କର କର କର। ଅଦା ପଡ଼ିଛି, ପିଆଜ ପଡ଼ିଛି, ପଞ୍ଚଲଙ୍କା, ଜିରା ଆଉ ଯଦି ବସା ଚାଲିଛି ବର୍ତ୍ତମାନ। ତାପରେ ବିଲାତି ପଡ଼ିବ, ଏଇଟା ବିଲାତି ପଡ଼ିବ। ବିଲାତି ପଡ଼ିଲା। ମାଷ୍ଟର ସେ ଏଇ କାଢ଼ିଲେ ନିଆଁ କାଢ଼ିଲେ ସେଫ୍ ମାନେ ବନେଇଦେବେ ଟେଷ୍ଟ ଏମିତିକା ଆଉ ଆଙ୍ଗୁଳି ଚାଟିକି ଖାଉଥିବ। ମୁଁ 3 ଦିନ ହେଲା ଏଠି ଛୁଟିରେ ଥିନି ଆଙ୍ଗୁଳି ଚାଟିକି ଖାଉଛି। ଟେଷ୍ଟ ବନା ହେଉଛି ନଙ୍କା। ସିଏ ହେଉଛନ୍ତି ମାଷ୍ଟର ସେଫ୍। ଆଉ କଣ୍ଟାକ୍ଟ କରିବା ପାଇଁ ଆଗ ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରନ୍ତୁ, ଆଙ୍କୁ କଣ୍ଟାକ୍ଟ କରନ୍ତୁ। ଯାହାର ବାହାଘର ଫାହାଘର ପାର୍ଟି ଥିବ ଶୁଖିଲା ଲଙ୍କା, ହଳଦୀ, ଧନିଆ ପାଉଡର, ଆଉ ଜିରା ପାଉଡର, ଆଉ କାଶ୍ମୀରୀ ଲଙ୍କା, ଏଇଟା କରି ପାଉଡର। ମସଲା ପଡ଼ିବ। ଏଇଟା କ'ଣ ହେବ? ଏଇଟା କୁନ୍ଦୁରି ଆଳୁ ନୂଆ ରେସିପି। କୁନ୍ଦୁରି ଆଳୁ ରେସିପି। ହଁ, କୁନ୍ଦୁରି ଆଳୁ ଝୋଳ ହବ। କୁନ୍ଦୁରି ଆଳୁ ଝୋଳ। ଜଲ୍ଦି ଆଉ କ'ଣ ପଡ଼ିବା ପରେ? ତାପରେ କୁନ୍ଦୁରି ଆଳୁ ଫ୍ରାଏ କରିକି ରଖା ହେଇଛି। କୁନ୍ଦୁରି ଆଳୁ ପଡ଼ିଲା। ଦେଖନ୍ତୁ ଫ୍ରାଏ ହେଇଥିଲା କୁନ୍ଦୁରି ଆଳୁ। ଝୋଳ ଦେବା ପାଇଁ ଆଗ ଫ୍ରାଏ କରିବା, ଝୋଳ ଆଗ ଫ୍ରାଏ କରିବାକୁ ପଡ଼ିବ ନା? ହଁ, ନହେଲେ କଞ୍ଚା ଟେଷ୍ଟ ମିଳିବନି। ନହେଲେ ଟେଷ୍ଟଟା ଭଲ ଆସିବନି କାଳେ। ଦେଖ ମସଲା ଭଳିଆ ଟିକେ ମରା ହେଉଛି କାହିଁକିନା ଟେଷ୍ଟ ଖାଇବା ଭଲ ଲାଗିବ। ଏଇଟା ଗରମ ଭାତ ସାଥିରେ ଖାଇ ହେବ ନା? ହଁ, ଗରମ ଭାତରେ ଖାଇ ହବ। ଝୋଳ ହବ ପୁରା। ଝୋଳ ଟାଇପ୍ର ହେବ କିନ୍ତୁ ଏତେ ବି ନଥିବ ବୋଧେ। ରୁଟି ସାଥିରେ ହଁ, ରୁଟି ସାଥିରେ ବି ଖାଇ ହବ। ଏମିତି ବନାନ୍ତୁ, ରୁଟି ସାଥିରେ ଖାଇ ହେବ। ଯୋଉଥିରେ ଖାଇବା ବି ସେଥିରେ ଖାଇ ହବ। କେତେ ସୁନ୍ଦର ଟେଷ୍ଟ ଲାଗିଲାଣି। ଆଉ ଆଜି ଆମ ରବିବାର ଛୁଟି ବୋଲି, ରଜ ପାଇଁ ଛୁଟି, ସେଥିପାଇଁ ବନା ହେଉଛି ୟା ସ୍ପେଶାଲିଟି। ପରେ ପାଣି ଦିଆଯିବ। ପାଣି ଦିଆଯିବ, ଦେଖନ୍ତୁ ପାଣି ଦିଆଯିବ ପରେ। ମାଛି କୋଉଠି ଅଡିପାଡି ହେଲା ଝୋଳ, ହେଲା ଝୋଳ ଝୋଳ। ତାପରେ ଧନିଆ ପତ୍ର ପକେଇ ଦେଇକି କାଢି ଦିଆଯିବ, ହେଇଗଲା। ସରିଲା। ତାପରେ ଖାଲି ଧଣିଆ ପତ୍ର ଟିକେ ପଡ଼ିବ, ପଡ଼ିଲା ପରେ ବାହାର କରାହେଲା, ସରିଲା। ଓକେ। ଥରେ ଟେଷ୍ଟ କରନ୍ତୁ, ଏମିତି ବନା ହେବ। ଟିକେ ଆଉ ଟିକେ ଜଷ୍ଟ 2 ମିନିଟ୍ ଫୁଟେଇ ଦେବେ, କାହିଁକିନା ପାଣିଟା ଟିକେ ଅଧିକ ରହିଯାଇଛି, ସେ ଝୋଳ ଅଂଶ ଟିକେ ରହିବ। ଆଉ କୁନ୍ଦୁରିର ତ ଗନ୍ଧ ମଧ୍ୟ ମରିଯାଇଛି। ଇଏ ଦେଖନ୍ତୁ ଆମ ଶରଦ ଭାଇ, ତାଙ୍କ ଭିଡ଼ିଓ ମୁଁ ଟିକେ ଇଆଡ଼େ ସିଆଡ଼େ କହିଦେଉଛି କିନ୍ତୁ ଟିକେ ଚଳିବ, କିଛି ଆପଣ ଆଡ଼ଜଷ୍ଟ କରିଦେବେ। ଟାଟା।